ଯାତ୍ରୀ ସମୟ ମୁଁ ହେଉଛି ସମସ୍ତ କାହାଣୀର ସାଥୀ, ସବୁ ଯାତ୍ରାର ସହଯାତ୍ରୀ, ସବୁ ସ୍ମୃତିର ସଂରକ୍ଷକ। ହଜାର ହଜାର ବର୍ଷରୁ ମୁଁ ଦେଖି ଆସୁଛି ଏ ଦୁନିଆ। ଆଜି ଏହି ପବିତ୍ର ଭୂମିରେ ଛିଡ଼ା ହୋଇ ଆପଣଙ୍କୁ ଏକ ଏମିତି କାହାଣୀ ଶୁଣାଇବାକୁ ଆସିଛି ଯାହା କାଳର ମହାସାଗରରେ ଲୁଚି ରହିଛି। ଏ କାହାଣୀ ହେଉଛି ବାଲିଯାତ୍ରାର। ଏହି ଭୂମିକୁ ଆପଣ ଓଡ଼ିଶା ନାମରେ ଜାଣିଛନ୍ତି, କିନ୍ତୁ ମୋ ପାଇଁ ଏହା କଳିଙ୍ଗ। ସେହି କଳିଙ୍ଗ ଯିଏ କେବେ ଏହି ଉପମହାଦ୍ୱୀପର ଗୌରବ ଥିଲା। ସମୁଦ୍ରର ରାଜା, ସାହସୀ ଯାତ୍ରୀ, ଅନ୍ୱେଷଣକାରୀ ଆଉ ବ୍ୟବସାୟୀଙ୍କ ଘର ଥିଲା। କୁହାଯାଏ ଗୋଟିଏ ସମୟ ଥିଲା ଯେତେବେଳେ କଳିଙ୍ଗର ସାମୁଦ୍ରିକ ବ୍ୟବସାୟୀ ସାଧବମାନେ ନିଜର ବିଶାଳ ନୌକାରେ ବସି ମହାସାଗର ଆଡ଼କୁ ବାହାରୁଥିଲେ। ବୋଇତ କୁହାଯାଉଥିବା ଏହି ନୌକା ସମୁଦ୍ରର ଲହରୀରେ ପହଁରି ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାର ପବିତ୍ର ରାତ୍ରିରେ ଦୂରକୁ ବାହାରି ଯାଉଥିଲା। ସମୁଦ୍ରର ଲହରୀ ଉପରେ ଚନ୍ଦ୍ରମା ନୃତ୍ୟ କରୁଥିଲା, ଆଉ କୂଳରେ ଛିଡ଼ା ହୋଇଥିବା ଲୋକେ ନିଜର ପ୍ରିୟ ସାଧବମାନଙ୍କୁ ବିଦାୟ ଦେବାକୁ ଆସୁଥିଲେ। ସାଧବ ବୋହୂମାନେ ଗୀତ ଗାଉଥିଲେ। ଏହି ଗୀତରେ ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର ଏବଂ ବୈଶାଖ ବର୍ଣ୍ଣିତ ହେଉଥିଲା। କାର୍ତ୍ତିକରେ ବାହାରୁଥିଲେ ଆଉ ବୈଶାଖରେ ଫେରୁଥିଲେ। ଯିବା ପୂର୍ବରୁ ଏମାନେ ନିଜ ନୌକାରେ ଦୀପ ଜଳାଇ ପାନପତ୍ର ଏବଂ ଗୁଆ ରଖୁଥିଲେ। ଏହା ଥିଲା ସେମାନଙ୍କର ନିଜ ସମୁଦ୍ର କୂଳରୁ ବିଚ୍ଛେଦ ହେବାର ପ୍ରତୀକ, ଆଉ ଏକ ପ୍ରତିଶ୍ରୁତି ଯେ ସେମାନେ ଫେରିବେ। ପ୍ରତ୍ୟେକ ଯାତ୍ରା ଏକ ନୂଆ ଆହ୍ୱାନ, ଏକ ନୂଆ ସଂଘର୍ଷ ଥିଲା, କିନ୍ତୁ ସେମାନେ ଅଟକି ନଥିଲେ, କାରଣ ସେମାନଙ୍କୁ ନିଜ ସମୟଠାରୁ ଆଗକୁ ବଢ଼ିବାର ଥିଲା। ଏକ ଏପରି ଭୂମିରେ ପହଞ୍ଚିବାର ଥିଲା ଯେଉଁଠାରେ ତାଙ୍କ ପାଦ ପୂର୍ବରୁ କେବେ ପଡ଼ିନଥିଲା। ଆଉ ସେ ସ୍ଥାନ ଥିଲା ବାଲି। ନାରିକେଳ ଦ୍ୱୀପ, ଯେଉଁଠାରେ ନାରିକେଳ ବୃକ୍ଷ ଆକାଶକୁ ଉଚ୍ଚ ଥିଲା, ଯାହାର ପବନରେ କଳିଙ୍ଗର ସୁଗନ୍ଧ ରହିଥିଲା। ସେଠାକୁ ଯାଇ ସେମାନେ କେବଳ ବେପାର କରୁନଥିଲେ, ସେମାନେ ସେ ଭୂମିକୁ ଯାଇ କଳିଙ୍ଗର ଆତ୍ମା ଭରି ଦେଉଥିଲେ। ସେହି ଦ୍ୱୀପରେ ନିର୍ମାଣ କରୁଥିଲେ ମନ୍ଦିର, ନିଜର ଦେବାଦେବୀଙ୍କୁ ପୂଜା କରୁଥିଲେ, ନିଜର ପର୍ବପର୍ବାଣୀ ପାଳନ କରୁଥିଲେ। ବାଲିର ଲୋକମାନେ ଆଜି ମଧ୍ୟ ଏହି ସାଧବମାନଙ୍କୁ କଳିଙ୍ଗ ସାହସିକ ଅର୍ଥାତ୍ ସାହସୀ କଳିଙ୍ଗର ପୁତ୍ର କହୁଛନ୍ତି। ଏହା ସେପରି ଏକ ପରିଚୟ ଯାହା କୌଣସି ଭାଷା, କୌଣସି ପରିସୀମାରେ ସୀମାବଦ୍ଧ ନୁହେଁ।
ସେ ସମ୍ପର୍କ ଏବେ ମଧ୍ୟ ଜୀବିତ ରହିଛି। ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମ୍ଭେମାନେ ମହାନଦୀ କୂଳରେ ରୁଣ୍ଡୀଭୂତ ହୋଇଛନ୍ତି। ଆଉ ଏହି ମେଳାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ବୋଇତ ବନ୍ଧାଣ ଉତ୍ସବ। ଏଠାରେ ଶହ ଶହ ଲୋକେ ଛୋଟ ଛୋଟ ନୌକା ତିଆରି କରି ପାଣିରେ ଭସାଇଥାନ୍ତି। ଏହିସବୁ ନୌକା ସେହି ପ୍ରାଚୀନ ବୋଇତର ପ୍ରତିକୃତି, ଯେଉଁଥିରେ ସାଧବମାନେ ସମୁଦ୍ରର ଅଜ୍ଞାତ ଦିଗକୁ ବାହାରି ଯାଉଥିଲେ। ଲୋକମାନେ ସେହି ପ୍ରତିକୃତି ନୌକାରେ ଦୀପ ଜାଳି ସେଥିରେ ପାନପତ୍ର ଏବଂ ଗୁଆ ରଖିଥାନ୍ତି, ଯେମିତି ପୁଣି ଥରେ ସାଧବମାନେ ନିଜର ଯାତ୍ରାରେ ବାହାରୁଛନ୍ତି। ଏହା ସେମାନଙ୍କର ଶ୍ରଦ୍ଧାଞ୍ଜଳି ସେମାନଙ୍କ ଦୁଃସାହସୀ ପୂର୍ବଜଙ୍କ ପ୍ରତି, ଯେଉଁମାନେ ଅଜ୍ଞାତ ମହାସାଗରକୁ ପାର କରି ଆମ ପାଇଁ ଅନନ୍ତ ସମ୍ଭାବନାର ଦ୍ୱାର ଉନ୍ମୁକ୍ତ କରିଛନ୍ତି। ଏହି ମେଳାର ଅନ୍ୟ ଦିଗଟି ହେଉଛି ଏଠାକାର ସାଂସ୍କୃତିକ କାର୍ଯ୍ୟକ୍ରମ। ଏଠାରେ ଓଡ଼ିଶାର ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ ହୋଇଥାଏ। ଏହିସବୁ ନୃତ୍ୟ କେବଳ ପ୍ରଦର୍ଶନ ନୁହେଁ, ବରଂ ସେହି ଭାବନାର ପ୍ରତିଫଳନ ସଦୃଶ୍ୟ। ଓଡ଼ିଶାର ଆତ୍ମା ଏହି ମେଳାରେ ଜାଜୁଲ୍ୟମାନ ହୋଇଥାଏ। ଏହି ସମୟରେ ପଞ୍ଚୁକ ଉତ୍ସବ ମଧ୍ୟ ହୋଇଥାଏ। ଶ୍ରଦ୍ଧାଳୁମାନେ ପବିତ୍ର ତୁଳସୀ ଚଉରା ପାଖରେ ଭଗବାନ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ବଡ଼ ଠାକୁର ବଳଭଦ୍ରଙ୍କର ଅଭିରରେ ଆକୃତି ତିଆରି କରି ମଙ୍ଗଳ କାମନା କରିଥାନ୍ତି। ବାଲିଯାତ୍ରା ଆମକୁ ଶିକ୍ଷା ଦେଉଛି ଯେ ଯାତ୍ରାର ଅନ୍ତ କେବେ ନ ହେବା ଦରକାର। ପ୍ରତ୍ୟେକ ଯାତ୍ରା ପରି ଆଉ ଏକ ଯାତ୍ରା, ଆଉ ଏକ ଲକ୍ଷ୍ୟ ଅନ୍ୱେଷଣ କରିବା ଦରକାର। ଯେପରି କଳିଙ୍ଗର ସାଧବମାନେ ଅଜ୍ଞାତ ଦିଗକୁ ବାହାରି ଯାଉଥିଲେ, ସେହିପରି ଆପଣଙ୍କୁ ମଧ୍ୟ ନିଜର ସ୍ୱପ୍ନର ସମୁଦ୍ରକୁ ପାର କରିବାକୁ ହେବ। ମନେ ରଖିବେ, ଜୀବନର ସବୁଠାରୁ ବଡ଼ ଯାତ୍ରା ହେଉଛି ଯେ ଆମେ ନିଜ ମନର ପରିସୀମାରୁ ବାହାରକୁ ବାହାରିବା, ନିଜ ଭୟକୁ ଦୂର କରିବା। କାରଣ ଜଣେ ପ୍ରକୃତ ଯାତ୍ରୀ ପାଇଁ ଲକ୍ଷ୍ୟସ୍ଥଳର କୌଣସି ଶେଷ ନଥାଏ। ବାଲିଯାତ୍ରାର ଏହି ଉତ୍ସବ ଏହି ସନ୍ଦେଶ ଦେଇଥାଏ। ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ମହାନଦୀ, ଜୀବନର ଧାରା, ଏହି ମାଟିର ରକ୍ଷକ ଏବଂ କଟକର ଅଦୂତ ସାଥୀ। ଗୋଟିଏ ପଟେ ମୁଁ ଆଉ ଅନ୍ୟ ପଟେ ମୋ ଭଉଣୀ କାଠଯୋଡ଼ି। ଆଉ ଆମ ଉଭୟ ନଦୀର ସଂରକ୍ଷଣରେ ରହିଛି ଭବ୍ୟ କଟକ ନଗରୀ। ଆଜି ମୁଁ ଆପଣମାନଙ୍କୁ ଏହାର କାହାଣୀ ଶୁଣାଇବାକୁ ଆସିଛି। ଏକ ଏପରି କାହାଣୀ ଯାହା ସମୟ ସହିତ ପ୍ରବାହିତ ହୋଇଛି, କିନ୍ତୁ ମୋ ମଧ୍ୟରେ ସଦାସର୍ବଦା ସମାହିତ ରହିଛି। ଜଣେ ସାହସୀ ଯୋଦ୍ଧା ରାଜା ମର୍କତ କେଶରୀ ଏହି ଭୂମିକୁ ନିଜର ଦୁର୍ଗ ଭାବରେ ବାଛିଲେ, ଆଉ ଏହାର ନାମ ରଖିଲେ କଟକ। ଏକ ଏପରି ଭୂମି ଯାହା ଅରାଜକତା ଠାରୁ ଦୂରରେ ଶାନ୍ତିର ପ୍ରତୀକ ହେଲା, ଆଉ ଦୁଇ ନଦୀର ମଧ୍ୟରେ ଏକ ସୁରକ୍ଷିତ ସ୍ଥଳୀ ହୋଇ ରହିଲା। ଅନେକ ଶତାବ୍ଦୀ ବିତିଗଲା, ଆଉ ସମୟ ଆସିଲା ମହାନ ଗଙ୍ଗବଂଶର ରାଜା ଅନଙ୍ଗ ଭୀମଦେବ ତୃତୀୟଙ୍କର। ରାଜା ଏହି ନଗରରେ ଏକ ଦୁର୍ଗର ନିର୍ମାଣ କଲେ, ଯାହାର ନାମ ଥିଲା ବାରବାଟୀ। ସେହି ସ୍ୱର୍ଣ୍ଣିମ ଦିନ କେତେ ଚମତ୍କାରୀ ଥିଲା, କିନ୍ତୁ ସମୟ କଟକର ଦ୍ୱାର ଦେଶରେ ନୂଆ ଶାସକଙ୍କୁ ଆଣି ଛିଡ଼ା କରିଦେଲା। ନିଜର ବୈଭବରେ ଲିପ୍ତ ମୋଗଲ ଆସିଲେ, ଆଉ କଟକର ସ୍ୱରୂପକୁ ଦେଖି ମନ୍ତ୍ରମୁଗ୍ଧ ହୋଇଗଲେ। ସେମାନେ ଏହି ଅଦ୍ଭୁତ ନଗରୀକୁ ଅଭିନବ ବାରାଣସୀ ଅର୍ଥାତ୍ ନୂଆ ବାରାଣସୀ କହିଲେ। ମୋଗଲମାନେ ଏଠାରେ ମସଜିଦ୍ ଏବଂ ମିନାର ନିର୍ମାଣ କଲେ। ସେତେବେଳେ ଲାଗିଲା ଯେପରି କଟକର ମୁକୁଟରେ ରତ୍ନ ଖଚିତ ହୋଇଛି। କିନ୍ତୁ ଏହି ସମୟ ମଧ୍ୟ ବଦଳିଗଲା। ପୁଣି ମରାଠା ଆସିଲେ। ସେମାନେ ବ୍ୟାପାରୀ ବି ଥିଲେ ଆଉ ଯୋଦ୍ଧା ବି। ସେମାନେ ବ୍ୟବସାୟକୁ ପ୍ରାଧାନ୍ୟ ଦେଲେ, ଆଉ କଟକକୁ ଏକ ବ୍ୟବସାୟିକ କେନ୍ଦ୍ରରେ ପରିବର୍ତ୍ତନ କରିଥିଲେ। ନୂଆ ଭାଷା ଆଉ ସଂସ୍କୃତି ଏଠାକାର ପବନରେ ସ୍ୱାଧୀନ ଭାବରେ ଝୁମିବାକୁ ଲାଗିଲା।
ଜଳର ହଲଚଲ ଭୟାନକ ଭଉରୀରେ ବଦଳିଗଲା, କାରଣ ଇଂରେଜମାନଙ୍କ ଆଗମନ ହୋଇସାରିଥିଲା। ସେମାନେ 1803ରେ କଟକକୁ ଅଧିକାର କରିନେଲେ, ଏହାକୁ ନିଜର ସାମ୍ରାଜ୍ୟରେ ବାନ୍ଧିଦେଲେ। କଟକକୁ ବଦଳିବାକୁ ବିବଶ କରାଗଲା, ଏହାର ଆତ୍ମାକୁ ପରୀକ୍ଷା କରାଗଲା, କିନ୍ତୁ କଟକ ହାର ମାନିଲା ନାହିଁ। କିନ୍ତୁ ଯେପରି ବିନାଶ ପରେ ପୁଣି ନବ ସୃଜନ ହୋଇଥାଏ, ସେହିପରି କଟକର ସ୍ୱର୍ଣ୍ଣିମ ଦିନ ପୁଣି ଫେରିଲା। ସ୍ୱାଧୀନତା ପରେ କଟକ ପୁଣି ଗର୍ବର ସହିତ ମୁଣ୍ଡ ଟେକିଲା। ଆଜି ଏହାକୁ ମିଲେନିୟମ ସିଟି କୁହାଯାଉଛି। ଆଜି ଏହାର ଗଳି ସକାଳ ପରି ଚମକୁଛି। ଏହାର ବଜାରରେ ବ୍ୟବସାୟର କୋଳାହଳ ଅଛି, ଆଉ ଏହାର ମନ୍ଦିର ପ୍ରାର୍ଥନାରେ ଗୁଞ୍ଜରିତ ହେଉଛି, ଯାହା ମୋର ଲହଡିର ସ୍ପନ୍ଦନରେ ସମତାଳିତ ହେଉଛି। ମୋ ପ୍ରିୟ କଟକ ଆଜି ମଧ୍ୟ ଅଦ୍ଭୁତ ଶକ୍ତିରେ ଚକମକ ହେଉଛି। ବାରବାଟୀ ଦୁର୍ଗ ଏବେ ଯଦିଓ ଜୀର୍ଣ୍ଣ ଶୀର୍ଣ୍ଣ ହୋଇଛି, କିନ୍ତୁ ଏହାର କାନ୍ଥ ଏବେ ମଧ୍ୟ ସେହି ଲୋକମାନଙ୍କୁ ନିଜର ଅତୀତର କାହାଣୀ ଶୁଣାଉଛି, ଯେଉଁମାନେ ତାକୁ ଶୁଣିବାକୁ ଆସୁଛନ୍ତି। ନଗରୀର ଅନ୍ୟପଟେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ରହିଛି, ଯେଉଁଠାରେ ସ୍ୱାଧୀନତାର ମଶାଲ ଆଜି ମଧ୍ୟ ସଗର୍ବେ ଜଳୁଛି। କଦମ୍ବେ ରସୋଲ ଆଜି ମଧ୍ୟ ଅତୁଟ ରହିଛି, ଏକ ଏପରି ପବିତ୍ର ସ୍ଥଳ ଯେଉଁଠାରେ ସବୁ ଧର୍ମର ଲୋକେ ଆସ୍ଥା ଏବଂ ଶ୍ରଦ୍ଧାର ସହିତ ଏକତ୍ର ହୁଅନ୍ତି। ଓଡ଼ିଶା ରାଜ୍ୟ ସାମୁଦ୍ରିକ ସଂଗ୍ରହାଳୟ ମୋ ଲହଡି ନିକଟରେ ଦଣ୍ଡାୟମାନ, ଯେଉଁଠାରେ ସମୁଦ୍ର ସହିତ ଜଡ଼ିତ କାହାଣୀ ସଂଗୃହୀତ ରହିଛି। ମା ଚଣ୍ଡୀ ମନ୍ଦିରରେ ମାଙ୍କ ଶକ୍ତି ବାସ କରୁଛି, ଯାହାଙ୍କ ଆଶୀର୍ବାଦରେ ଏ ସହର ଜୀବନ୍ତ ରହିଛି। ଆଉ ମହାନଦୀ ବ୍ୟାରେଜ କେବଳ ମୋ ଜଳକୁ ନିୟନ୍ତ୍ରିତ କରୁନି, ବରଂ ଏହି ମାଟିକୁ ସେଚନ ଏବଂ ବିଦ୍ୟୁତ ଦେଇ ଏହାର ଉଦ୍ଧାର କରୁଛି। କିନ୍ତୁ କଟକ କେବଳ ଏହାର ସ୍ମାରକୀରେ ବସତି କରୁନି, ସେ ନିଜ ଲୋକଙ୍କ ମଧ୍ୟରେ, ନିଜର ପର୍ବପର୍ବାଣୀରେ ଏବଂ ନିଜର ଚିର ସବୁଜ ବଜାରରେ ବସତି କରୁଛି। ଯେତେବେଳେ ଦୁର୍ଗା ପୂଜା ଆସେ, ସେତେବେଳେ କଟକ ଏପରି ଚକମକ ହୁଏ ଯେମିତି ତାରକାମାନେ ନିଜେ ଏହାର ଗଳିକୁ ଓହ୍ଲାଇ ଆସିଛନ୍ତି। କଟକର ପ୍ରତ୍ୟେକ ନିଶ୍ୱାସ, ପ୍ରତ୍ୟେକ ସ୍ପନ୍ଦନ ମୋ ପାଇଁ ଅମୂଲ୍ୟ, ଆଉ ମୋର ପ୍ରତ୍ୟେକ ଧାରା ତାକୁ ମୋର ଆଲିଙ୍ଗନରେ ନେଇ ପ୍ରବାହିତ ହେଉଛି, ଆଉ ଏହାର ସୌନ୍ଦର୍ଯ୍ୟକୁ ସଦାସର୍ବଦା ବଜାୟ ରଖିବ। धन्यवाद।